ପ୍ରଥମେ ବିଜୟ ମାଲ୍ୟା ଆଉ ଏବେ ନିରବ ମୋଦି ଏବଂ ମେହଲ ଚୋକସି ଏ କରିତ କର୍ମମାନେ ବ୍ୟାଙ୍କଗୁଡ଼ିକୁ ହଜାର ହଜାର କୋଟି ଟଙ୍କା ଚୂନ ଲଗାଇବା ପରେ ରିଜର୍ଭ ବ୍ୟାଙ୍କର ନିଦ ଭାଙ୍ଗିଛି। ଏନ୍ପିଏ ଉପରେ ଜୋରଦାର ହଙ୍ଗାମା ହେବା ପରେ ଆର୍ବିଆଇ କଡ଼ା ନିୟମ କରିଛି ଆଉ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ଯାଉଛି, କିନ୍ତୁ ଏହା ଫଳରେ ଦେଶରେ ପାୱାର ପ୍ଲାଣ୍ଟଗୁଡ଼ିକର ଆଲୋକ ଲିଭି ଯାଇପାରେ, ଅର୍ଥାତ୍ ଗୁରୁତର ଭାବରେ ପ୍ରଭାବିତ ହେବେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରୁଥିବା କମ୍ପାନୀ ଆଉ ଏ କ୍ଷେତ୍ରରେ ଆସିପାରେ ଭୂମିକମ୍ପ। ଅନ୍ଧକାର ଦୂର କରିବାରେ ଯେଉଁ ପାୱାର ପ୍ଲାଣ୍ଟଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏବେ ସେହି ପ୍ଲାଣ୍ଟଗୁଡ଼ିକର ଭବିଷ୍ୟତ ଉପରେ ଛାଇ ଯାଇଛି ଅନ୍ଧକାର। ଆଉ ଏସବୁ ହୋଇଛି ନନ୍ ପରଫର୍ମିଂ ଆସେଟ୍ସ ପାଇଁ। ପାୱାର ପ୍ଲାଣ୍ଟଗୁଡ଼ିକ ଉପରେ ଏନ୍ପିଏ ଫାଶର କାରଣ କ'ଣ ତାହା ତ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଜାଣିନିଅନ୍ତୁ ଏବେ କ'ଣ କରିଛି ଆର୍ବିଆଇ। ଫେବୃଆରୀ 12ରେ ଏକ ନୋଟିସ୍ ଜାରି କରିଛି ରିଜର୍ଭ ବ୍ୟାଙ୍କ। ନୋଟିସ୍ର ନାଁ ହେଲା ରିଜଲ୍ୟୁସନ୍ ଅଫ୍ ଷ୍ଟେଟ୍ସ ଆସେଟ୍ସ ରିଭାଇଜଡ୍ ଫ୍ରେମୱାର୍କ। ନୂଆ ନୋଟିଫିକେସନ ଅନୁସାରେ ସୁଧ ଦେବାରେ ଗୋଟିଏ ଦିନ ବି ଡେରି କଲେ ମହଙ୍ଗା ପଡ଼ିବ। ବ୍ୟାଙ୍କ ସୁଧ ପରିଶୋଧ ନ କଲେ ଖିଲାପି ତାଲିକାରେ ପକାଇ ଦିଆଯିବ। 30 ଦିନ ଯାଏଁ ସୁଧ ନ ଦେଲେ ସ୍ପେଶାଲ ମେନ୍ସନ୍ ଆକାଉଣ୍ଟସ୍ କାଟେଗୋରିରେ ପକାଯିବ, ଅର୍ଥାତ୍ ସୁଧ ନ ଦେଲେ ପରଦିନ ହିଁ ଖିଲାପି ତାଲିକାକୁ ଚାଲିଯିବେ ଆଉ ଖିଲାପି ହୋଇଯିବାରୁ ସମସ୍ୟାର ପାହାଡ଼ ଛିଡ଼ା ହୋଇଯିବ। ଏବେ ଜାଣିବା ପ୍ଲାଣ୍ଟଗୁଡ଼ିକ ଉପରେ ଆସିବାକୁ ଥିବା ସମସ୍ୟା ବାବଦରେ। ପ୍ରକୃତରେ ଏମିତି କମ୍ ପାୱାର ପ୍ଲାଣ୍ଟ ଅଛନ୍ତି ଯେଉଁମାନେ ଠିକ୍ ସମୟରେ ସୁଧ ଦିଅନ୍ତି। ଅଧିକାଂଶ ପାୱାର ପ୍ଲାଣ୍ଟର 30 ଦିନର ରିପେମେଣ୍ଟ ସିଡ୍ୟୁଲ୍ ଅଛି। ପାୱାର ପ୍ଲାଣ୍ଟଗୁଡ଼ିକ ଠିକ୍ ସମୟରେ କାହିଁକି ଦେଇପାରୁନାହାନ୍ତି ସୁଧ ତାର କାରଣ ତ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଜାଣିନିଅନ୍ତୁ ଆର୍ବିଆଇର ନୋଟିଫିକେସନ ଫଳରେ କେଉଁ କେଉଁ କମ୍ପାନୀର ପାୱାର ପ୍ଲାଣ୍ଟ ପ୍ରଭାବିତ ହୋଇପାରନ୍ତି। ଏ କମ୍ପାନୀଗୁଡ଼ିକ ମଧ୍ୟରେ ଅଛନ୍ତି ଆଇଲ୍ୟାଣ୍ଡ ଏଫ୍ଏସ୍, ଲୋକ ଇନ୍ଫ୍ରାଟେକ୍, ଜିଏମ୍ଆର୍ ଏନର୍ଜି, ହିନ୍ଦୁସ୍ତାନ ପାୱାର ପ୍ରୋଜେକ୍ଟସ୍, ରତନ ପାୱାର ଇଣ୍ଡିଆ, ଜିବିକେ ଏନର୍ଜି। ଏହି କମ୍ପାନୀଗୁଡ଼ିକୁ ଛାଡ଼ି ଆହୁରି ଏମିତି ବହୁ କମ୍ପାନୀ ଅଛନ୍ତି ଯେଉଁମାନେ ଠିକ୍ ସମୟରେ ସୁଧ ତ ଦେଉଛନ୍ତି, କିନ୍ତୁ ରିଜର୍ଭ ବ୍ୟାଙ୍କର ନୂଆ ନିୟମ ପାଇଁ ସେମାନେ ସମସ୍ୟାରେ ପଡ଼ିପାରନ୍ତି। କାରଣ ଦେଶର 85,000 ମେଗାୱାଟର ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରୁଥିବା ଘରୋଇ ଥର୍ମାଲ ପ୍ଲାଣ୍ଟ ସମସ୍ୟାରେ ଅଛନ୍ତି। ଅଧିକାଂଶ ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଣରେ ସମସ୍ୟା ହେଉଛି। ପାୱାର ପ୍ଲାଣ୍ଟଗୁଡ଼ିକ ଦୀର୍ଘକାଳୀନ ଶକ୍ତି କ୍ରୟ ରାଜିନାମା କରିପାରୁନାହାନ୍ତି। ରେଗୁଲେଟୋରୀ ଅର୍ଡର୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀଗୁଡ଼ିକରୁ ବକେୟା ମିଳିବାରେ ବିଳମ୍ବ ହେଉଛି। 51,000 ମେଗାୱାଟର ପାୱାର ପ୍ଲାଣ୍ଟ କୌଣସି କାରଣରୁ ବନ୍ଦ ଅଛନ୍ତି। 28,000 ମେଗାୱାଟର ପାୱାର ପ୍ଲାଣ୍ଟ ନିର୍ମାଣାଧୀନ ଅଛନ୍ତି। ରିଜର୍ଭ ବ୍ୟାଙ୍କର ନୋଟିଫିକେସନ ଫଳରେ ବିଦ୍ୟୁତ୍ ଉତ୍ପାଦକ କମ୍ପାନୀଗୁଡ଼ିକୁ ଭୟ ଯେ 8,00,000 କୋଟିର ଋଣରୁ 4,00,000 କୋଟି ଏନ୍ପିଏ ହୋଇପାରେ, କିନ୍ତୁ ଏମିତି ହେଲେ 51,000 ମେଗାୱାଟର ଶକ୍ତି ଉତ୍ପାଦନ କ୍ଷମତା ପ୍ରଭାବିତ ହୋଇପାରେ। 28,000 ମେଗାୱାଟର ନିର୍ମାଣାଧୀନ ପ୍ଲାଣ୍ଟ ଉପରେ ବି ସଙ୍କଟ ଆସିଯିବ। ଧୀରେ ଧୀରେ ସମସ୍ତେ ଗୁଡ୍ ଲୋନ୍ ଇନ୍ସଲ୍ଭେନ୍ସି ପ୍ରୋସିଡିଂ ଅଧୀନକୁ ଆସିଯିବେ। ଉଦ୍ଦେଶ୍ୟ ସ୍ପଷ୍ଟ, ଏନ୍ପିଏକୁ ନେଇ ଯଦି ପାୱାର ସେକ୍ଟର ଉପରେ ବି ଅନ୍ୟ କ୍ଷେତ୍ର ଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଯୋଜନା ହେଉଛି, ତେବେ ଦେଶର ଆଲୋକ ଲିଭିଯାଇପାରେ। ଏମିତି ସ୍ଥିତିରେ ଆବଶ୍ୟକ ଯେ ପ୍ରଥମେ ପାୱାର ପ୍ଲାଣ୍ଟଗୁଡ଼ିକର ଅବସ୍ଥାରେ ସୁଧାର ଅଣାଯାଉ। ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ।